କାହାର ଉପରେ ତୁ କଣ କରୁଛୁ ଆମ ପର ଆଚ୍ଛା ତୁ ମା କଣ କରୁଛୁ ବର୍ଥଡେ ବସିକି କେମିତି ଆମେ ଉପଯୋଗ କରିପାରିବା ଦୈନନ୍ଦିନ ଜୀବନରେ ଏହା ତ ଆଉ ତୁ କଣ କରୁଛୁ ପରମ୍ପରା ତୁ କଣ କରୁଛୁ ତୁ କୋଉଟା ବର୍ଥଡେ ବସିଛୁ ତୁ କଣ କରୁଛୁ ନା ଇତିହାସ ବହି ଜାଣିଛୁ ତୁ କଣ କରୁଛୁ ବର୍ଜ୍ୟବସ୍ତୁ ଏ ଯେଉଁ ଆମର ଇଏ ସୋଲର ଯେଉଁ ପ୍ଲେଟ୍ ଥର୍ମୋକୁଲ ପ୍ଲେଟ୍ କରୁଛୁ ଭଲ ହେଇଛି ଗୁଡ୍ ତୁ କଣ କରୁଛୁ ଦୋଳ ପର୍ବ ଦୋଳ କାହିଁକି ସିନେମାନ ତୁ କଣ କରୁଛୁ ହାଁ କହିଲା ମୁଁ ଘର ତୋର ବୟସ କହିବୁ ନା ଆଉ ମୁଁ ଆଠଶହ ଦେଖିକି କରିଛି ବୋଲି ତୁ କଣ କରୁଛୁ କହ ନା କିଣି ଆଣିଛୁ ତୁ କଣ କରୁଛୁ ତୁ ତ ପୁଅ ପିଲାଟା ତୁ କାହିଁ କଥା ତଳେ କଲୁ ପଟାଙ୍ଗ ଦେଲା ତୁ କଣ କରୁଛୁ କହ ନଡ଼ିଆ ସଢ଼େଇରେ କଣ୍ଢେଇ କରୁଛୁ ଆଉ ଟିକେ ଉଚ୍ଚତର କଲନି ଉଚ୍ଚତର ମାନେ ବୁଝିପାରୁଛ ଆଉ ଟିକେ ହାୟର କରିଥାନ୍ତ ତୁ କଣ କରୁଛୁ ଆମ ସଂସ୍କୃତିର ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଆଚ୍ଛା ଗୁଡ୍ ଗୁଡ୍ ତୁ କଣ କରୁଛୁ କହ ଆଚ୍ଛା ଠିକ୍ ଅଛି ତୁ ମା କଣ କରୁଛୁ କହ ତୁ କଣ କରୁଛୁ କହ ଆଚ୍ଛା ଆଚ୍ଛା ଠିକ୍ ଠିକ୍